ଆଜି ହେଲା ଅକ୍ଟୋବର 9 ତାରିଖ। ଆଜି ଆସିବ ସୁଭଦ୍ରା ଯୋଜନାର ଟଙ୍କା ହିତାଧିକାରୀଙ୍କ ଆକାଉଣ୍ଟକୁ, ଯୋଉଟାକି ବାରିପଦା ଛଉ ପଡ଼ିଆଠାରେ ହେବାକୁ ଥିବା ଯୋଉ ମିଟିଂ ରହିଛି ମୁଖ୍ୟମନ୍ତ୍ରୀଙ୍କର ଗୋପବନ୍ଧୁଙ୍କ ଜନ୍ମ ଉପଲକ୍ଷେ। ତ ଏଇ ମିଟିଂରେ ଆଜି ସିଧାସଳଖ ହିତାଧିକାରୀଙ୍କ ଆକାଉଣ୍ଟକୁ ଯିବ ଟଙ୍କା। ତ କେଉଁମାନେ ସେଇ ହିତାଧିକାରୀ, ଯେଉଁମାନେ କି ଭାଗ୍ୟଶାଳୀ ହିତାଧିକାରୀ ଅଛନ୍ତି, ଯାହାଙ୍କ ଆକାଉଣ୍ଟକୁ ଯିବ ଆଜି ସୁଭଦ୍ରା ଟଙ୍କା? ତେବେ ଆସନ୍ତୁ, ଏ ବିଷୟରେ ଆଜି ଆମେ ଏଇ ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା। ନମସ୍କାର, ଜୟ ଶ୍ରୀ କୃଷ୍ଣ। ସୁଭଦ୍ରା ଯୋଜନାର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା କି ଆଜି କେଉଁମାନେ ସୁଭଦ୍ରା ଯୋଜନାର ଟଙ୍କା ପାଇବେ ବା କେଉଁମାନେ ସେ ଭାଗ୍ୟଶାଳୀ ହିତାଧିକାରୀ ଯାହା ଆକାଉଣ୍ଟକୁ ଆଜି ସୁଭଦ୍ରା ଟଙ୍କା ଚଢ଼ିବ, କେଉଁମାନେ ସେଇ 35ରୁ 40 ଲକ୍ଷ ହିତାଧିକାରୀ ଯେଉଁମାନଙ୍କ ଆକାଉଣ୍ଟକୁ ଆଜି ଟଙ୍କା ଯିବ। ତ ଏ ବିଷୟରେ ଆମେ ପୁରା ତଥ୍ୟ ଏ ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା। ଆପଣମାନେ ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖନ୍ତୁ, ଆପଣମାନେ ଜାଣିପାରିବେ କେଉଁମାନେ ଆଜିକା ଡେଟ୍ରେ ଟଙ୍କା ପାଇବେ ଆଉ କେଉଁମାନେ ଡିସେମ୍ବର ପର୍ଯ୍ୟନ୍ତ ରହିବେ। କାହିଁକିନା ବର୍ତ୍ତମାନ ସୁଦ୍ଧା 75 ଲକ୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀ ପଞ୍ଜୀକରଣ କରିସାରିଲେଣି, ଯେଉଁମାନେ ଟଙ୍କା ପାଇନାହାନ୍ତି। ଟୋଟାଲି ଦେଖିବାକୁ ଗଲେ 1 କୋଟିରୁ ଉର୍ଦ୍ଧ୍ୱ, ଯାହା ବି ହଉ ଆମେ 1 କୋଟି ଧରି ଯଦି ଯିବା, 1 କୋଟି ହିତାଧିକାରୀ ଯେଉଁମାନେ କି ଅକ୍ଟୋବର 9, 7 ତାରିଖ ସୁଦ୍ଧା ଅପଡେଟ୍ କରିଥିଲେ ତାଙ୍କର ବା ପଞ୍ଜୀକରଣ କରିଥିଲେ ଆଉ ତାଙ୍କ ବ୍ୟାଙ୍କ ବି ଅପଡେଟ୍ କରେଇଥିଲେ। ତା ଭିତରୁ 25 ଲକ୍ଷ ଲୋକ କଟିଗଲା ପରେ 75 ଲକ୍ଷ ରହିଲେ। 75 ଲକ୍ଷରୁ 35ରୁ 40 ଲକ୍ଷ ଲୋକଙ୍କୁ ମିଳିବ। ଆଉ ଯେଉଁ ରହି ବଞ୍ଚି ପଡ଼ିଲେ ଆମର 35ରୁ 40 ଲକ୍ଷ ଲୋକ, ତାଙ୍କୁ କେମିତି ମିଳିବ ଟଙ୍କା? ତ କିଏ ପାଇବ 9 ତାରିଖ ଦିନ, କିଏ ପାଇବ ଡିସେମ୍ବରରେ, ପୁରା ତଥ୍ୟ ଏଇ ଭିଡ଼ିଓରେ ଆଜି ଆମେ ଆଲୋଚନା କରିବା। ତ ମୁଁ ମୋ ପାଖରେ ଯାହା ତଥ୍ୟ ରହିଛି, ମୁଁ ଦେଖ ଆପଣମାନଙ୍କୁ ଦେଖାଉଛି କେଉଁମାନେ 9 ତାରିଖ ଦିନ ବା ଆଜି ଟଙ୍କା ପାଇପାରିବେ। ତ ମୋ କତିର ଯାହା ବି ଡାଟା ଅଛି, ଏଇ ଡାଟା ଅନୁସାରେ ମୁଁ ଆପଣଙ୍କୁ ବତଉଛି କି ସୁଭଦ୍ରା ଯୋଜନାର ଯୋଉ ରହିଥିଲା ଆମର ଲୋକମାନଙ୍କ ଷ୍ଟାଟସ୍ କିଛି ଆସିଥିଲା, କିଛି ସମୟ ପାଇଁ ସେମାନେ ଚେକ୍ କରିଥିଲେ। ମୁଁ ସେଇ ଷ୍ଟାଟସ୍ ବିଷୟ ବା ସମ୍ବନ୍ଧୀୟ ଆପଣମାନଙ୍କୁ ବତେଇବି କି ଆଜି କେଉଁମାନେ ବା କାହା ଆକାଉଣ୍ଟକୁ ଟଙ୍କା ଆସିବ। ତ ଆଜି ଯେଉଁମାନଙ୍କ ସେଇମାନଙ୍କ ଆକାଉଣ୍ଟକୁ ଟଙ୍କା ଆସିବ, ଯେଉଁମାନେ ମୁଖ୍ୟତଃ, ଆପଣମାନେ ଗୋଟିଏ କଥା ମନେ ରଖିଥିବେ, ଯେଉଁମାନେ ସେପ୍ଟେମ୍ବର ମାସ 15 ତାରିଖ ଭିତରେ ଆପ୍ଲାଏ କରିଥିଲେ, ସେ ଟଙ୍କା ପାଇନଥିଲେ 17 ତାରିଖ ଦିନ, ପ୍ରଥମେ ତାଙ୍କ ଆକାଉଣ୍ଟକୁ ଟଙ୍କା ଆସିବାର ଚାନ୍ସ ଅଛି। କାହିଁକି ନା ପ୍ରଥମେ ଯାହା ବି ଇନକ୍ୱାରି କରାଯାଉ, ଆଗ ତାଙ୍କ ଆକାଉଣ୍ଟକୁ ଆସିବା ପାଇଁ ଚେଷ୍ଟା କରାଯିବ। ତାଙ୍କ ଆକାଉଣ୍ଟକୁ ଦେବା ପାଇଁ ପ୍ରଥମେ ଇନକ୍ୱାରି ତାଙ୍କର ହେବ, କାହିଁକି ନା ଯେହେତୁ ସେ ଫାଷ୍ଟ ହିତାଧିକାରୀ, ଆପ୍ଲାଏ କରିଥିଲେ କିନ୍ତୁ ଏପର୍ଯ୍ୟନ୍ତ ଟଙ୍କା ପାଇନାହାନ୍ତି। ତ ସେପ୍ଟେମ୍ବର 15 ସୁଦ୍ଧା ଯେଉଁମାନେ ବି ଆପ୍ଲାଏ କରିଥିଲେ, 90%ରୁ 95% ଚାନ୍ସ ସେମାନଙ୍କ ଆକାଉଣ୍ଟକୁ ଟଙ୍କା ଆସିବ। କିନ୍ତୁ ତାପରେ ଯଦି ଆପଣମାନଙ୍କ ଆକାଉଣ୍ଟରେ ଡିବିଟି ନଥିବ, ବ୍ୟାଙ୍କ ପ୍ରୋବ୍ଲେମ୍ ଥିବ, ଆପ୍ଲିକେସନରେ ପ୍ରୋବ୍ଲେମ୍ ଥିବ, ତେବେ ଆପଣମାନେ ବଞ୍ଚିତ ରହିବେ। ନେକ୍ସଟ ଟାଇମ୍ ଭେରିଫାଏ ହେଲେ ପାଇବେ। କିନ୍ତୁ ତାପରେ ଯେଉଁ ରହିଲା ଆପଣମାନଙ୍କର କିଛି ଲୋକ ତାପରେ ଆପ୍ଲାଏ କରିଛନ୍ତି, ତା ଦେହରୁ ବି କିଛି ଲୋକ ପାଇପାରିବେ। କିନ୍ତୁ ମୁଖ୍ୟତଃ କେଉଁମାନେ ପାଇବେ, ଏଇଟାକୁ ନଜର କରନ୍ତୁ କି ମୁଁ ଆପଣଙ୍କୁ ସ୍କ୍ରିନ୍ରେ ମଧ୍ୟ ଦେଖାଉଛି। ଆଗରୁ ଆପଣମାନଙ୍କୁ ଏଇଟା ଶୋ କରେଇଥିଲି କି ଯେଉଁମାନଙ୍କର ଅଣ୍ଡର ପ୍ରୋସେସ୍ ଥିଲା, ଦେଖିଥିବେ ତାଙ୍କ ଡକୁମେଣ୍ଟ, ଯେଉଁମାନଙ୍କର ଅଣ୍ଡର ପ୍ରୋସେସ୍ ଥିଲା, ସେଇମାନେ 100% ଆଜି ହିଁ ସୁଭଦ୍ରା ଟଙ୍କା ତାଙ୍କ ଆକାଉଣ୍ଟକୁ 12ଟା ସୁଦ୍ଧା ପହଞ୍ଚିବ। ସକାଳ ଠାରୁ ଦିନ 12ଟା ଭିତରେ ସମସ୍ତ ହିତାଧିକାରୀଙ୍କ, ଯେଉଁମାନେ ବିବେଚିତ ହେଇଛନ୍ତି, ପାଇବା ପାଇଁ ଯୋଗ୍ୟ ବିବେଚିତ, ସେମାନଙ୍କ ଆକାଉଣ୍ଟକୁ 12ଟା ସୁଦ୍ଧା ଟଙ୍କା ପହଞ୍ଚିବ। ତ ମୁଁ ଆପଣମାନଙ୍କୁ ବର୍ତ୍ତମାନ ଏଇ ଯେଉଁ ଲିଷ୍ଟଟି ମୁଁ ଦେଖାଉଛି ବା ଯେଉଁ ଷ୍ଟାଟସ୍ ଯାହା ବି ମୁଁ ରଖିଥିଲି, ସେ ଷ୍ଟାଟସ୍ ଅନୁସାରେ କହୁଛି, ଯେଉଁମାନଙ୍କର ଅଣ୍ଡର ପ୍ରୋସେସ୍ ଥିଲା, ସେମାନେ 100% ଟଙ୍କା ପାଇବେ, ଯଦି ତାଙ୍କର ଡକୁମେଣ୍ଟ ଠିକ୍ ଥିବ, ବ୍ୟାଙ୍କରେ ଡିବିଟି ଠିକ୍ ଥିବ। ଆଉ ଯଦି ବ୍ୟାଙ୍କ ବ୍ୟାଙ୍କ ଡିବିଟି ପ୍ରୋବ୍ଲେମ୍ ଥିବ, ତେବେ ସେ ପାଇବେନି। ଏଇଟା ଆପଣମାନେ ମନେ ରଖିଥିବେ। ଆପଣ ଯେତେ ଚେଷ୍ଟା କଲେ ବି ପାଇବେ ନାହିଁ। ପୁନର୍ବାର ଆପଣ ଡିବିଟି କଲେ ନେକ୍ସଟ କିସ୍ତିକୁ ଆପଣମାନେ ପାଇପାରିବେ। ତ ଆଉ ଜଣଙ୍କର, ଆଉ କିଛି ଲୋକଙ୍କର ପେଣ୍ଡିଂ ଥିଲା ଇ କେୱାଇସି, ଯାହାର ବି ଇ କେୱାଇସି ପେଣ୍ଡିଂ ଥିଲା, ସେମାନେ ମଧ୍ୟ ଏଇ ପ୍ରୋସେସ୍ ଭିତରେ ଯିବେ, ଅଣ୍ଡର ପ୍ରୋସେସ୍ ଭିତରେ ଯିବେ, ସେମାନେ ମଧ୍ୟ ପାଇବେ। କାହିଁକିନା ଇ କେୱାଇସିଟି ଗଭର୍ଣ୍ଣମେଣ୍ଟଙ୍କ ଦ୍ୱାରା ପେଣ୍ଡିଂ ରଖାଯାଇଥିଲା, ଯେହେତୁ ଆଧାର ସେଣ୍ଟର ପ୍ରବଳ ଭିଡ଼ ଥିଲା। ସେଥିପାଇଁ ତା ସିଏ ମଧ୍ୟ 9 ତାରିଖ ଦିନ ଟଙ୍କା ପାଇବେ। ଯେଉଁ ମୁଁ କହୁଛି ଏଇ ଡାଟାଟି, ଯେଉଁମାନେ ସେପ୍ଟେମ୍ବର 15 ସୁଦ୍ଧା ଆପ୍ଲାଏ କରିଥିଲେ। ଫିଲ୍ଡ ଭେରିଫିକେସନ୍ ସେଇମାନଙ୍କର ଥିଲା, ଯେଉଁମାନଙ୍କର ରାସନ କାର୍ଡ଼ ନଥିଲା। ରାସନ କାର୍ଡ଼ ହିତାଧିକାରୀ ଯେଉଁମାନେ ନଥିଲେ, ସେମାନଙ୍କର ଫିଲ୍ଡ ଭେରିଫିକେସନ୍ ଲେଖିଥିଲା। ବହୁତ ସାରା ଲୋକ ମୋତେ କମେଣ୍ଟ କରିଥିଲେ କି ଫିଲ୍ଡ ଭେରିଫିକେସନ୍ ନୁହେଁ, ଯେଉଁଟା ଅଛି ସେମାନେ ବି ପାଇବେ। 100% ପାଇବେ, ମୁଁ ମନା କରୁନି ସେମାନେ ପାଇବେନି। କିନ୍ତୁ ଆଜି ସେମାନେ ନ ପାଇପାରନ୍ତି। ତା ଭିତରୁ କିଛି ଲୋକଙ୍କର ପାଇପାରନ୍ତି, ଯେଉଁମାନଙ୍କର ଇନକ୍ୱାରି ହେଇଛି। ଆଉ କିଛି ଲୋକ ରହିଯିବେ ଯେଉଁମାନେ ପାଇବେ। ତ ଆଉ ଯେଉଁମାନଙ୍କର ଆପ୍ରୁଭ୍ ଥିଲା, ସେମାନେ ଅଲରେଡ଼ି ପାଇସାରିଛନ୍ତି, ତାଙ୍କର କୌଣସି ପ୍ରୋବ୍ଲେମ୍ ନାହିଁ। ଯେଉଁମାନଙ୍କର ରିଜେକ୍ଟ ଥିଲା, ତା ଦେହରୁ ବି କିଛି ଲୋକଙ୍କର ଡାଟା ରିକଭରି କରାଯାଇଛି, ସେମାନେ ମଧ୍ୟ ପାଇବେ। ଆଉ ଯିଏ ବଞ୍ଚି ପଡ଼ିଲେ, ସିଏ ଡିସେମ୍ବରରେ ପାଇବେ। ଆଉ ଯେଉଁମାନେ ଡିଟେଲ୍ସ ରହିଲା କି ମୁଁ ଆପଣମାନଙ୍କୁ ବତେଇବି। ଆଉ ଯେଉଁମାନେ ତାପରେ ଆପ୍ଲାଏ କରିଥିଲେ ସେପ୍ଟେମ୍ବର 15ରୁ ଅକ୍ଟୋବର 7 ତାରିଖ ଭିତରେ, ତାଙ୍କ ଭିତରୁ 30% ହିତାଧିକାରୀଙ୍କ ଆକାଉଣ୍ଟକୁ ଟଙ୍କା ଯିବ, ଆଉ ସବୁ ଡିସେମ୍ବର ପର୍ଯ୍ୟନ୍ତ ରଖାଯିବ। ଏଇଟା ହେଲା ତଥ୍ୟ। କାହିଁକିନା ଯେହେତୁ ଏତେ ସାରା ଲୋକ ଆପ୍ଲାଏ କରିଛନ୍ତି, ତା ଭିତରୁ କମ୍ପ୍ଲିଟଲି ସମସ୍ତଙ୍କୁ ଦେଇ ହେବ ନାହିଁ। ସେ 35ରୁ 40 ଲକ୍ଷ ଡାଟା ଦେଖେଇଛନ୍ତି। ଯଦି ବି ସେଇ 40 ଲକ୍ଷ ହେଲା, ଆମ ପାଖରେ ଆହୁରି 35 ଲକ୍ଷ ଲୋକ ବଞ୍ଚି ପଡ଼ୁଛନ୍ତି, ଯେଉଁମାନେ ଅକ୍ଟୋବର 7 ତାରିଖ ସୁଦ୍ଧା ଆପ୍ଲାଏ କରିଛନ୍ତି। ତ ଆପଣମାନେ ଯେଉଁମାନେ ବି ଆଜି ଟଙ୍କା ପାଇବେ, ସେମାନେ ତାଙ୍କର ମାନେ ବିବେଚିତ କରା ସରିଛି, ଯୋଗ୍ୟ ବିବେଚିତ ତାଙ୍କର ସରିଛି, ସେମାନେ ପାଇବେ। ଆପଣମାନଙ୍କର ଡାଟା ଯେଉଁମାନଙ୍କର ବ୍ୟାଙ୍କରେ ଠିକ୍ ଥିଲା, ମୁଁ ଏଇ ଯେଉଁ ଡାଟାଟି ବତାଉଛି ଅକ୍ଟୋବର ସରି ସେପ୍ଟେମ୍ବର 15 ତାରିଖ ପୂର୍ବରୁ, ସେପ୍ଟେମ୍ବର 15 ତାରିଖ ପୂର୍ବରୁ ଯେତିକି ଲୋକ ଆପ୍ଲାଏ କରିଥିଲେ ବା 15 ତାରିଖ ଭିତରେ, 90% ଲୋକ ଆଜିକା ଡେଟ୍ରେ ପଇସା ପାଇବେ। ଆଉ ଯେଉଁ 10% ବଞ୍ଚି ପଡ଼ିବେ, ତାଙ୍କର କୌଣସି ଭୁଲ ପାଇଁ, ବ୍ୟାଙ୍କ ପ୍ରୋବ୍ଲେମ୍ ହଉ, ଆପ୍ଲିକେସନ୍ ପ୍ରୋବ୍ଲେମ୍ ହଉ ବା କୌଣସି ରାସନ ଫିଲ୍ଡ ଭେରିଫିକେସନ୍ ହଉ, ଯେକୌଣସି ଅସୁବିଧା ହେଉ ହେତୁ ହେବା ହେତୁ ସେମାନଙ୍କର ଯେଉଁ 10% ଲୋକ ରହିଲେ, ସେମାନେ ଟଙ୍କା ପାଇପାରିବେ ନାହିଁ। ନେକ୍ସଟ କିସ୍ତିକୁ ତାଙ୍କର ଇନକ୍ୱାରି କରି ଦିଆଯିବ। କିନ୍ତୁ 15 ତାରିଖ ସୁଦ୍ଧା ଯେଉଁମାନେ ଆପ୍ଲାଏ କରିଥିଲେ, 90% ଲୋକ ପାଇଯିବେ ଆଜିକା ଡେଟ୍ରେ। ଆଉ ଯେଉଁମାନେ ରହିଲେ, ମିନିମମ୍ ଯେଉଁ 40 ଲକ୍ଷ ଅଛି, ତା ଦେହରୁ 30 ଲକ୍ଷ ଲୋକ ଅକ୍ଟୋବର 15 ପୂର୍ବରୁ ଆପ୍ଲାଏ କରିଥିଲେ, ସେମାନେ ପାଇଯିବେ। ଆଉ 10 ଲକ୍ଷ ଲୋକ ଅକ୍ଟୋବର 15ରୁ ଆଜି ପର୍ଯ୍ୟନ୍ତ ଯେଉଁମାନେ ଆପ୍ଲାଏ କରିଥିଲେ ସେପ୍ଟେମ୍ବର ସରି ଅକ୍ଟୋବର 7 ତାରିଖ ଭିତରେ, ସେମାନଙ୍କ ଆକାଉଣ୍ଟକୁ ଟଙ୍କା ଆସିଯିବ। କିନ୍ତୁ ମୁଁ ଆଗରୁ ବି ମଧ୍ୟ କହିଥିଲି, ଆଜି ମଧ୍ୟ କହୁଛି, ଅଲଗା ୟୁଟ୍ୟୁବର ଭାଇ ଭଉଣୀମାନେ ବି କହି ଆସୁଛନ୍ତି, ଟଙ୍କା ସମସ୍ତେ ପାଇବେ, କେହି ବାଦ ପଡ଼ିବେନି। ଆଜି ଯାହା ଆକାଉଣ୍ଟକୁ ବି ଟଙ୍କା ନ ଯାଉଛି, ଆପଣମାନେ ବ୍ୟସ୍ତ ହେବେ ନାହିଁ। ଆପଣମାନଙ୍କ ଆକାଉଣ୍ଟକୁ ମଧ୍ୟ ଟଙ୍କା ଯିବ। ତାହା ଡିସେମ୍ବର ମାସ ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଯିବ। ଆପଣମାନେ ବ୍ୟସ୍ତ ଆଦୌ ବି ହେବେନି, କାହିଁକିନା ସୁଭଦ୍ରା ସ୍କିମ୍ରୁ କେହି ବି ବାଦ ପଡ଼ିବେନି, ଯେଉଁମାନେ ଏଲିଜିବୁଲ୍ କ୍ରାଇଟେରିଆ ଭିତରେ ଥିବେ। କିନ୍ତୁ ଯେହେତୁ ଡାଟା ଯେତିକି ଇନକ୍ୱାରି ହେଇଛି, ଯେତିକି ଲୋକଙ୍କର ଡିବିଟି କ୍ଲିଅର ହେଇଛି, ସେଇ ଲୋକମାନେ ପ୍ରଥମେ ପାଇଯିବେ। ଆପଣ ଯଦି ନ ପାଉଛନ୍ତି, ତେବେ ଆପଣ ଭାବିବେ ଯେ ଆପଣଙ୍କ ବ୍ୟାଙ୍କରେ ବା ଡିବିଟିରେ କୌଣସି ପ୍ରୋବ୍ଲେମ୍ ଥିବା ହେତୁ ଆପଣଙ୍କ ଡାଟା ଏନପିସିଆଇ କ୍ଲିଅର କରିପାରି ନାହିଁ। ସେଥିପାଇଁ ଆପଣ ଅପେକ୍ଷା କରିବେ। ଡିସେମ୍ବର ମାସ ସମସ୍ତଙ୍କ ଆକାଉଣ୍ଟକୁ ଟଙ୍କା ଯିବ, ଯେଉଁମାନେ ଆପ୍ଲାଏ କରିଛନ୍ତି ବା ଯେଉଁମାନେ ଯୋଗ୍ୟ ବିବେଚିତ ହେବେ। ତ ଏଇଟା ଥିଲା ସୁଭଦ୍ରା ଯୋଜନାର ଆଜି ଯେଉଁମାନେ ଟଙ୍କା ପାଇବେ ଅକ୍ଟୋବର ମାସ 9 ତାରିଖ ଦିନ, ସେମାନଙ୍କ ପାଇଁ ଖୁସି ଖବର ଯେ ଆପଣମାନେ ଆଜି ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଯିବ। ଆଉ ଯେଉଁମାନେ ବଞ୍ଚି ପଡ଼ୁଛନ୍ତି, ଆପଣମାନେ ଟେନସନ୍ ନିଅନ୍ତୁ ନାହିଁ, କାହିଁକି ନା ଆପଣଙ୍କ ଆକାଉଣ୍ଟକୁ ଡିସେମ୍ବର ମାସ ଟଙ୍କା ପହଞ୍ଚିବ। ତ ଏଇଟା ଥିଲା ସୁଭଦ୍ରା ଯୋଜନାର ଭିଡ଼ିଓ। ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଏଇ ଟାଇପ୍ର ଯାହା ବି ଭିଡ଼ିଓ ରହିବ, କାହିଁକି ଆପଣମାନେ ସୁଭଦ୍ରା ଟଙ୍କା ପାଇଲେନି ଆଗକୁ, ତାହା ତଥ୍ୟ ମଧ୍ୟ ଆଗକୁ ଭିଡ଼ିଓ ମାଧ୍ୟମରେ ଆସିବ। ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, କମେଣ୍ଟ ଟିକେ କରିଦିଅନ୍ତୁ। କ'ଣ ଡାଉଟ୍ ରହିଲା, ଆପଣମାନେ ଟଙ୍କା ପାଇଲେ କି ନାହିଁ, ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। କାହା କାହା ଆକାଉଣ୍ଟକୁ ଟଙ୍କା ଆସିଲା ଏବଂ ଭିଡ଼ିଓକୁ ଆଗକୁ ସେୟାରଟି କରିଦିଅନ୍ତୁ। ଜୟ ଶ୍ରୀକୃଷ୍ଣ।